ନମସ୍କାର। ଛୋଟିଆ କଥାଟି ଶୁଣନ୍ତୁ। ଥରେ ଗୋଟିଏ ସାପ ଜୁଳୁଜୁଳିଆ ପୋକକୁ ଖାଇବା ପାଇଁ ତା ପଛରେ ଗୋଡେଇଥାଏ। ଜୁଳୁଜୁଳିଆ ପୋକଟି ସାପକୁ କହିଲା, ଆପଣ ମତେ କାହିଁକି ଖାଇବା ପାଇଁ ଗୋଡେଇଛନ୍ତି? ତେବେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ସାପ କହିଲା ଜୁଳୁଜୁଳିଆ ପୋକକୁ, କଣ ତୋର ସେଇ ତିନୋଟି ପ୍ରଶ୍ନ? ଜୁଳୁଜୁଳିଆ ପୋକ ପ୍ରଥମ ପ୍ରଶ୍ନଟି ପଚାରିଲା, ସାପ, ତମେ କଣ ମତେ ଖାଇଲେ ତମ ପେଟ ପୁରିବ? ସାପର ଉତ୍ତର ଥିଲା ନା। ଜୁଳୁଜୁଳିଆ ପୋକର ଦ୍ୱିତୀୟ ପ୍ରଶ୍ନଟି ଥିଲା, ସାପ, ମୁଁ ତମର କିଛି କ୍ଷତି କରିଛି? ସାପ କହିଲା ନା। ଜୁଳୁଜୁଳିଆ ପୋକର ତୃତୀୟ ପ୍ରଶ୍ନଟି ଥିଲା ସାପ ପ୍ରତି ଯେ ତମେ ତ ମତେ ଖାଇଲେ ପେଟ ପୁରିବନି, ତମର ତ ମୁଁ କୌଣସି କ୍ଷତି କରିନାହିଁ, ତେମେ ତାହେଲେ ମତେ କାହିଁକି ମାରିଦେବା ପାଇଁ ତଡ଼ିଛ? ସେଇଠି ସାପର ଉତ୍ତର କଣ ଥିଲା ଜାଣନ୍ତି ଆପଣମାନେ? ସାପର ଉତ୍ତର ଥିଲା, ରେ ଜୁଳୁଜୁଳିଆ ପୋକ, ମୁଁ ନିଜକୁ ବହୁତ ବଡ ଭାବୁଛି, ମୁଁ ନିଜକୁ ବିଷଧର ସର୍ପ ବୋଲି ଭାବୁଛି, ତୋ ଠାରୁ ବହୁତ ଉଚ୍ଚରେ ବୋଲି ଭାବୁଛି, କିନ୍ତୁ ତୋର ଉଜ୍ଜଳତା, ତୋର ଆଲୋକତା, ତୋର ସାମଗ୍ରିକତା ମୁଁ ଦେଖିକିରି କେବେ ସହିପାରୁନି, ତେଣୁ ମୁଁ ତତେ ମାରିଦେବା ପାଇଁ ସବୁବେଳେ ଚେଷ୍ଟିତ। ସମାଜରେ ଏମିତି ବି ଲୋକ ଅଛନ୍ତି, ତାଙ୍କୁ ଦେଖି ଚଳନ୍ତୁ। ଧନ୍ୟବାଦ, ନମସ୍କାର।